ରାଜ୍ୟରେ ଆବଶ୍ୟକ ଅନୁସାରେ ପୂରଣ ହୋଇପାରୁନେଇ ବିଚାରପତିଙ୍କ ପଦ ନିର୍ଦ୍ଧାରଣ ସଂଖ୍ୟାଠୁ ଦୂରରେ ରହିଛି ବିଚାରପତିଙ୍କ ସଂଖ୍ୟା। ହାଇକୋର୍ଟ ସମେତ ବିଭିନ୍ନ ଜିଲ୍ଲା କୋର୍ଟରେ ଖାଲି ପଡ଼ି ରହିଛି ବିଚାରପତିଙ୍କ ପଦ, ଯାହାଫଳରେ କୋର୍ଟରେ ଗଡ଼ୁଛି ବିଚାରାଧୀନ ମାମଲା। 19 ନଭେମ୍ବର 2019 ବିଧାନସଭାରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଦେଇଥିବା ସୂଚନା ମୁତାବକ ଉଚ୍ଚ ନ୍ୟାୟାଳୟରେ 14 ବିଚାରପତିଙ୍କ ପଦ ଖାଲି ପଡ଼ିଥିବା ବେଳେ ଜିଲ୍ଲା କୋର୍ଟରେ 25 ବିଚାରପତିଙ୍କ ପଦ ଖାଲି ପଡ଼ିଛି। ସେହିପରି ସିନିୟର ସିଭିଲ ଜଜ୍ ବର୍ଗରେ 34 ଓ ସିଭିଲ ଜଜ୍ ବର୍ଗରେ 99 ବିଚାରପତିଙ୍କ ପଦ ଖାଲି ପଡ଼ିଛି। ସମୟ ଅନୁସାରେ ବିଚାରପତିଙ୍କ ପଦ ପୂରଣ ହୋଇପାରୁନଥିବା କାରଣରୁ ରାଜ୍ୟରେ ବୃଦ୍ଧି ପାଉଛି ବିଚାରାଧୀନ ମାମଲା ସଂଖ୍ୟା। ତେବେ 31 ଜାନୁଆରୀ 2020 ସୁଦ୍ଧା 153 ବିଚାରପତି ପଦ ଖାଲି ପଡ଼ିଥିବା ବେଳେ 14,42,410 ମାମଲା ରାଜ୍ୟରେ ବିଭିନ୍ନ କୋର୍ଟରେ ବିଚାରାଧୀନ ରହିଛି। ସେପଟେ ଚଳିତ ମାସ 11 ତାରିଖରେ ରାଜ୍ୟସଭାରୁ ମିଳିଥିବା ତଥ୍ୟ ଅନୁସାରେ କେବଳ ଓଡ଼ିଶା ହାଇକୋର୍ଟରେ 20 ବର୍ଷ ଭିତରେ କ୍ରିମିନାଲ ଓ ସିଭିଲ କେସ୍ ମିଶାଇ 1,71,705 ମାମଲା ବିଚାରାଧୀନ ରହିଛି। ନ୍ୟାୟିକ ବ୍ୟବସ୍ଥାରେ ସୁଧାର ଆଣିବାକୁ ହେଲେ ତୁରନ୍ତ ରାଜ୍ୟ ସରକାର ଆଲୋଚନା କରି ଖାଲି ପଡ଼ିଥିବା ପଦକୁ ତୁରନ୍ତ ପୂରଣ କରନ୍ତୁ ବୋଲି କହିଛନ୍ତି ଜଷ୍ଟିସ୍ ଓ ବୁଦ୍ଧିଜୀବୀ। କୋର୍ଟର ବିଚାରପତିମାନଙ୍କ ସଂଖ୍ୟା ବଢ଼ାଇବା ପାଇଁ ହେଲେ ଖାଲି ସରକାରଙ୍କର ହାତ କାମ ନାହିଁ, ଏଥିରେ କୋର୍ଟ ନିଜ ତାର କରିବା, କାରଣ ଆମର ଯେଉଁ କୋଲିଜିୟମ୍ ସିଷ୍ଟମରେ ଅଛି, ପ୍ରତ୍ୟେକ ହାଇକୋର୍ଟ ପ୍ରତ୍ୟେକ ସୁପ୍ରିମକୋର୍ଟ ତା'ର ନିଜର ବିଚାରପତି ନିଜେ ଦ୍ୱାରା ଫିଲ୍ଅପ୍ ହୁଏ, ସରକାର ତାକୁ ଖାଲି ଅନୁମୋଦନ ଦିଅନ୍ତି। ବର୍ତ୍ତମାନ କ୍ଷେତ୍ରରେ ବିଚାରପତି ବିଚାର ପଦ୍ଧତି ପାଇଁ ବିଚାରକ ମଣ୍ଡଳୀ ହୁଅନ୍ତୁ କିମ୍ବା ହାଇକୋର୍ଟ ହୁଅନ୍ତୁ, ଟିକେ ତତ୍ପର ହେବା ଦରକାର। ଯେତିକି ମକଦ୍ଦମା ଦାଖଲ ହେଉଛି ତା ତୁଳନାରେ ବିଚାରପତି ସଂଖ୍ୟା ବହୁତ କମ୍, ତେଣୁ ସେ ସଂଖ୍ୟାଟାକୁ ଯଦି ଠିକ୍ ଭାବରେ ନ ରଖାଯାଏ, ଗୋଟେ ବିଚାରପତି କେତେ ମକଦ୍ଦମା ଶୁଣିପାରିବ? ସେ ତ ପୁଣି ମଣିଷ, ଠିକ୍ ବିଚାରପତି ଖାଲି ଶୁଣିବନି, ନ୍ୟାୟ ଦେବ। ନ୍ୟାୟ ଦେବା ପାଇଁ ସମୟ ସାପେକ୍ଷ ଟିକେ ଦରକାର, ସେତିକି ସମୟ ବିଚାରପତି ପାଖରେ ରହିପାରୁନି। ଏବଂ ତା ଛଡ଼ା ବି ବିଚାର ପଦ୍ଧତିରେ ତ୍ୱରାନ୍ୱିତ କରିବା ପାଇଁ ହେଲେ ଯେତିକି ବିଚାରପତି ଦରକାର ଗୋଟେ ଗୋଟେ ହାଇକୋର୍ଟରେ ସେତିକି ରହନ୍ତି, ସେଥିପାଇଁ ବିଚାରପତିରେ ଡେରି ହେଉଛି। ଅନ୍ୟପଟେ କରୋନା ମହାମାରୀ ସମୟରେ ଓଡ଼ିଶା ହାଇକୋର୍ଟରେ ବିଭିନ୍ନ ମାମଲାର ଶୁଣାଣି ଅଧିକ ତ୍ୱରାନ୍ୱିତ ହୋଇପାରିଛି। ଦୀର୍ଘ 11 ମାସରୁ ଭର୍ଚୁଆଲ କୋର୍ଟ ମାଧ୍ୟମରେ ଓଡ଼ିଶା ହାଇକୋର୍ଟ ଦେଶରେ ସର୍ବାଧିକ ମାମଲାର ଶୁଣାଣି କରିପାରିଛନ୍ତି ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ଆଇନଜୀବୀ ବିଜୟ ଦାସ। ସେପଟେ ହାଇକୋର୍ଟ ସମେତ ବିଭିନ୍ନ କୋର୍ଟରେ ଖାଲି ପଡ଼ିଥିବା ବିଚାରପତି ପଦକୁ ତୁରନ୍ତ ପୂରଣ କରାଯିବା କଥା, ନହେଲେ ବିଚାରାଧୀନ ମାମଲାର ସଂଖ୍ୟା ଅଧିକ ବୃଦ୍ଧି ପାଇବ। ତେବେ ସୁପ୍ରିମକୋର୍ଟରେ ଓଡ଼ିଶାର କୌଣସି ବିଚାରପତି ରହିନଥିବା କାରଣରୁ ଦୁଃଖ ପ୍ରକାଶ କରିଛନ୍ତି ବରିଷ୍ଠ ଆଇନଜୀବୀ। ଆଚ୍ଛା, ଅନେକ ଦିନ ଧରିକିରି ବର୍ଷା ଅଧିକ କାଳ ଧରିକିରି ବହୁତ ଭ୍ୟାକେନ୍ସି ହେଲା, ଯେଉଁଟାକି 12-13 ଜଣ ବର୍ତ୍ତମାନ ଜଜ୍ ହେବା କଥା ହାଇକୋର୍ଟରେ ସେଇ ହେଇପାରୁନାହାନ୍ତି। ଜିଲ୍ଲା ଜଜ୍ରୁ ଯେଉଁମାନେ ହେବା କଥା ବି ହାଇକୋର୍ଟ ଜଜ୍, ତାଙ୍କ କଥା ବି ହେଇପାରୁନି। ଓକିଲମାନଙ୍କ ଭିତରୁ ଯେଉଁମାନେ ହାଇକୋର୍ଟ ଜଜ୍ ହେବେ ତାଙ୍କ କଥା ବି ବର୍ତ୍ତମାନ ସୁଦ୍ଧା ହେଇପାରୁନି, କାରଣ ତା'ର ଯେଉଁ ପ୍ରୋସିଜିଓର ଅଛି, କଲିଜିୟମ୍ ବସିବେ, କଲିଜିୟମ୍ ବସିକି ଦେବେ, ଏ ନୂଆ ଚିଫ୍ ଜଷ୍ଟିସ୍ ଆସିଲେ, ନୂଆ ଚିଫ୍ ଜଷ୍ଟିସ୍ ଆସିଲା ପରେ ସେ କାହାକୁ କିପରି କାହାକୁ ସିଲେକ୍ସନ୍ କରିବେ, କ'ଣ କରିବେ, ତାକୁ ଗୋଟେ ଦରକାର, ପୁଣି ସମୟ ଦରକାର, ପ୍ରୋସେସ୍ ଦରକାର, ସେତିକି ରହିଛି। ଏତେ ମାମଲା ବଢ଼ିଯାଇଛି, ଓଡ଼ିଶାର କୌଣସି ବର୍ତ୍ତମାନ ପ୍ରତିନିଧିତ୍ୱ କରିବା ପାଇଁ କୌଣସି ଜଜ୍ ସୁପ୍ରିମକୋର୍ଟରେ ବର୍ତ୍ତମାନ ନାହାନ୍ତି, ତେଣୁ ଓଡ଼ିଶାରେ ନିହାତି ଭାବରେ ଓଡ଼ିଶାର ଜଣେ ସୁପ୍ରିମକୋର୍ଟରେ ରହିବା ଉଚିତ। ଅନ୍ୟ ଷ୍ଟେଟ୍ମାନଙ୍କରେ 2-2 ଜଣ ବିଚାରପତି ଅନ୍ୟ ଷ୍ଟେଟ୍ର ସୁପ୍ରିମକୋର୍ଟରେ ଅଛନ୍ତି, କିନ୍ତୁ ଓଡ଼ିଶାର ବର୍ତ୍ତମାନ ସୁଦ୍ଧା ଜଷ୍ଟିସ୍ ଦୀପକ ମିଶ୍ରଙ୍କ ପରେ ଆଉ କେହି ନାହାନ୍ତି। ସେଇଟା ଆକ୍ଚୁଆଲି ଆଜି ମୁଁ ଦେଖୁଥିଲି ସମ୍ବାଦପତ୍ରରେ, ଭଲ ଭାବରେ ବାହାରିଛି ଯେ ଏଠି କାହାର ଇଚ୍ଛାଶକ୍ତି ଅଭାବ। ଏଥିପାଇଁ ନ୍ୟାୟପାଳିକାର ପ୍ରକ୍ରିୟା ଅନୁସାରେ ରାଜ୍ୟ ସରକାର କେବେ ପୂରଣ କରିବେ ବିଚାରପତିଙ୍କ ପଦ, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।